ସବୁବେଳେ ପାଇଁ ମୁଁ ସେଇ କଥା ତାକୁ କୁହେ, ସିଏ ମୋତେ ବି ସେଇ କଥା କୁହେ, ମା ମୁଁ ବହୁତ କଷ୍ଟର ମା ଏଠି ଅଛି, ମାନେ ହଉଛି ତାକୁ ବୁଝେଇ ଦେ ମା, ସେ ବୁଝିବା ଭଳି ନୁହେଁ ଲୋ ମା, ତା ଦ୍ୱାରା ଟିକେ ହାତ ମରେଇ ଦବନି, ସେ ବହୁତ ଜିଦି କରୁ, ତା ବାପ କହିଛି ତାର ମେଷରା ବୃଷ ରାଶି, ସେ ଟିକେ ବେଶୀ ସେଇପାଇଁ ରାଗିଯାଏ, ଆଉ ସେ ବୁଝିଯିବ, କାହିଁକି ଏମିତି ହେଲା ସେ ଝିଅ, ଆଉ ଯଦି ତାର କିଛି ହୁଏ ସେ ଛାଡ଼ିକି ପଳୁଏ କି ବିପଦ ଦିଏ, ତୁ ଚିନ୍ତା କରିବିନି, ତୁ ମୋର ଗୋଟେ ଜ୍ୱାଇଁ, ମୋର ଗୋଟେ ପୁଅ ଭଳିଆ, ମୁଁ ତତେ ଆଉ ଗୋଟେ ବାହାଘର କରିଦେବି, ମା ଏୟା ମତେ ସେ ତା ବାପା କହୁଥିଲ, ହଉଛି ତାକୁ ସେ ତା କଥା କିଏ ବୁଝୁନା, ସେ ତାର ଯାହା କହୁଛି କରୁ, ତୁ ତା କତି ଫୋନ କରନା, ସେ ଯେତେବେଳେ ଏଠି ଥିଲେ ବଲାଙ୍ଗୀର ଯେତେବେଳେ ଥିଲା, ଏର ହେଇକି ତା ଘରୁ ଖବର ଦେଲା, ସେ ଆସି ସେବାଟା ନେଲେ, ଢେର ମିଛ କଥା ସିଏ ସବୁ କହୁଛି ଏଇଖିଣି, କିନ୍ତୁ ଆମ ପୁଅ ସବୁ ଠିକ କଥା କହିକି ଯାଇଛି, ଆପଣ ମାନେ ଏଇଖିଣା ଦେଖୁଥିବେ ଯେ ସେ ଯୋଉ ଚିଠି ବାହାରୁଛି, ସେ ଯୋଉ ତା ଏଗ୍ରିମେଣ୍ଟ ବାହାରୁଛି, ଏଟା ସବୁ କଣ ପାଇଁ, ସିଏ କହିଲା ଏଇଭଳିଆ, ମୁଁ ତାକୁ କହିଲେ ମୁଁ ଟିକେ ଖୁସି ଚାହେଁ, ମା ଲୋ ମାନେ ଏଇ ଟିକେ ମାନସିକ କରିଦବୁ, ଯଦି ମାନସିକ କରିଦବୁ ମୋର ସବୁ ନେଇ ଆଣୁଥୁ ଲୋ, ସବୁ ନେଇଯାଉ, ମତେ ଠାକୁର ଖାଲି ମତେ ଟିକେ ଖୁସି ଦେ, ସେ ଖୁସି ଟିକେ ବି ମିଳିଲାନି, ତାକୁ ଶେଷର ମାରିଦେଲା, ଏଇଭଳିଆ କରିକି ତାକୁ ମାରିଦେଇଛି, ମୋର ଦରକାର, ମୋର ନ୍ୟାୟ ଦରକାର, ମୋ ପୁଅର, ମୋ ପୁଅ ଚାଲିଗଲା, ଆଉ କଣ ମୁଁ ଆଉ କହିବି, ମୋର କିଛି ଆଉ କହିବାର ନାହିଁ, ବହୁତ ଯନ୍ତ୍ରଣା ଦେଇଛି ସେ ମୋ ପୁଅ, ସବୁ କଥା ସିଏ ମତେ କହିଛି, ତା ବାପ ମା ମତେ ଲୁଚେଇଛନ୍ତି, ତା ବାପ ମାକୁ ଇଏ ଜଣେଇଛି, ସିଏ ବି ମତେ କହିନାହାନ୍ତି କିଛି, କହିନି ଯଦି ଏଇଭଳିଆ କଥା ମୁଁ ଯଦି ତା ବାପ ମାକୁ କୁହେ, ସିଏ ଯଦି ଜାଣନ୍ତି ନହେଲେ ଆମ ଘର ଜାଣନ୍ତି, ସେଠୁ କହିଲା ନା ଲୋ ମା, ସେ ମାମୁଁ ଆଗେ ବନ୍ଧୁ କରିବେ କିଛି କୁହନା, ଏଇକ୍ଷଣ ମତେ ସମସ୍ତେ ସେଇ କଥା କହୁଛନ୍ତି, କାହିଁକି କହିଲ ଛୁଆ ତ ତାର ମନା କଲା, ଇଏ କହିଲା ସେ ବୁଝିଯିବ, କହିନି ବୁଝିବ କଣ ବେଛେ, ହଁ ଯଦି ବୁଝେ ବୁଝା ବୋଲିକି ତାକୁ ତଳ ପଡିକି ତାକୁ ଭୁଲ ମାଗିବା ପନ୍ତେ କଲା ସୁଦ୍ଧା ସେ ବୁଝିଲାନି, ଲାଷ୍ଟ ରେ ତାକୁ ମାରିଦେଲା, ନହେଲେ ନାଇଁ ଯଦି ବା କହୁଛି ସେ ଆପେ ମରିଛନ୍ତି ବୋଲିକି, କଣ ପାଇଁ ମଲା, ଏଇ ପ୍ରେସର ପାଇଁ ମଲା, ସବୁବେଳେ କହୁଛି ମା ଲୋ ଟିକେ କହିବୁ ତୁ ବାପାଙ୍କୁ ମୋର ଏଠୁ ଟ୍ରାନ୍ସଫର କରି ଆଣିବେ, ମାମୁଁକୁ ଟିକେ କହୁ, ମୋତେ ତୁ କହୁନୁ, ସେଦିନ ସିଏ କହିଥିଲା, ଆମର ଢେର ବି ବୁଝାବୁଝି ହେଇଥିଲା, ଟ୍ରାନ୍ସଫର ହେଇଗଲେ ମାମୁଁ ତତେ ନେଇଯିବି ଲୋ ମୋ ପାଖକୁ, ଏଇ ଯିବା ଦିନ ଏଇ ଯୋଉ ଆସିଥିଲା ରଜ ବେଳକୁ, କହିଲା ଆଗରୁ ଆସିବା ଆଗରୁ ମତେ କହିଲା ମା ମୁଁ ଗନେ ତୁ ମୋ ସାଙ୍ଗରେ ଆସିବୁ ନା, ମୁଁ କହିଲି ହଁ ତୋ ସାଙ୍ଗରେ ଯିବି, ଆସିକି ଦି ତିନି ଦିନ ଗଲା ପରେ ଏପଟେ ତାକୁ କହିଦବ, ଏପଟେ ତାକୁ ଚାପ ଦବ ଯେ ନା ମାକୁ ଆଣା, ସେଠୁ ଦି ତିନି ଦିନ ପରେ କହିଲା ମା କାହିଁକି ଏଇଖିଣା ଯିବୁ ଲୋ, ମୋତେ ଟ୍ରାନ୍ସଫର ହେଇଯିବ, ହେଇଗନି ତତେ ଏକା ସାଙ୍ଗରେ ନେଇଯିବି।